ପୁରୀର ସର୍ବପୁରାତନ ପୀଠ ଶ୍ରୀଲୋକନାଥ ଦେବଙ୍କ ମନ୍ଦିର ସୌନ୍ଦର୍ଯ୍ୟକରଣକୁ ସରକାର ଏବେ ଗୁରୁତ୍ୱ ଦେଇଛନ୍ତି। ମନ୍ଦିର ବେଢ଼ାର 14 ଏକର ଜମି ଇଲାକାରେ ଏହି ବିକାଶ ଯୋଜନା କାର୍ଯ୍ୟକାରୀ ହେବ। ଆସନ୍ତା ମାସ 17 ତାରିଖରେ ଅନୁଷ୍ଠିତ ହେବାକୁ ଥିବା କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନରେ ବରିଷ୍ଠ ନେତା ଶଶି ଥରୁର ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି। ଏଥିପାଇଁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ସବୁଜ ସଙ୍କେତ ଦେଇଥିବାର ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ପ୍ରଶାନ୍ତି ବିହାର ବିଜୁ ପଟ୍ଟନାୟକ ମେମୋରିଆଲ ହାଇସ୍କୁଲ ସାମ୍ନାରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଆମ ସ୍କୁଲକୁ ଜଣେ ଶିକ୍ଷୟିତ୍ରୀ ସବୁଦିନ ଆସୁନାହାନ୍ତି, କିନ୍ତୁ ଆଉ ଜଣେ ସପ୍ତାହକୁ 3 ଦିନ ଆସୁଛନ୍ତି। କହିବାକୁ ଗଲେ ଆମେମାନେ ଜଣେ ଶିକ୍ଷକରେ 150 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛୁ। ବରିଷ୍ଠ ବିଜେପି ବିଧାୟକ, ରାଜ୍ୟ ବିରୋଧୀ ଦଳର ଉପନେତା ତଥା ଭଦ୍ରକ ଧାମନଗର ନିର୍ବାଚନମଣ୍ଡଳୀର ଲୋକପ୍ରିୟ ରାଜନେତା ବିଷ୍ଣୁ ସେଠୀ ଆଜି ସକାଳ 6ଟା 45 ମିନିଟ୍ରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। ରାହୁଲ ଗାନ୍ଧୀଙ୍କୁ କଂଗ୍ରେସର ସଭାପତି କରିବା ପାଇଁ ସାତ ରାଜ୍ୟର ପ୍ରଦେଶ କଂଗ୍ରେସ କମିଟି ସଭାପତି ନିଯୁକ୍ତି ପାଇଁ ପ୍ରସ୍ତାବ ଗୃହୀତ କରିଛନ୍ତି।